ଇନ୍ସୁଲିନ୍‌ର ଗୁରୁତ୍ୱ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ପ୍ୟାନକ୍ରିଆସରୁ ଇନ୍ସୁଲିନ୍‌ର କ୍ଷରଣ, ଶରୀରରେ ଇନ୍ସୁଲିନ୍‌ର ଭୂମିକା। ଇନ୍ସୁଲିନ୍ ଏକ ଗୁରୁତ୍ୱପୂର୍ଣ୍ଣ ହର୍ମୋନ୍। ହର୍ମୋନ୍ ସିଧାସଳଖ ରକ୍ତରେ ନିର୍ଗତ ହୁଏ। ସେଗୁଡ଼ିକ ବିଭିନ୍ନ ଟିସ୍ୟୁ ଏବଂ ଅଙ୍ଗ ଦେଇ ଗତି କରେ ଯେଉଁଠାରେ ତାହା କାର୍ଯ୍ୟ କରିଥାଏ। ଇନ୍ସୁଲିନ୍ ପ୍ୟାନକ୍ରିଆସ୍ ଦ୍ୱାରା ନିର୍ଗତ ହୋଇଥାଏ। ପ୍ୟାନକ୍ରିଆସ୍ ହେଉଛି ପେଟ ପଛପଟେ ଅବସ୍ଥିତ ଏକ ଅଙ୍ଗ। ପ୍ୟାନକ୍ରିଆସ୍ ଗ୍ରନ୍ଥିଗୁଡ଼ିକୁ ନେଇ ଗଠିତ ଯାହା ବିଭିନ୍ନ ଏନ୍ଜାଇମ୍ସ ଏବଂ ହର୍ମୋନ୍ସ ନିର୍ଗତ କରିଥାଏ। ବର୍ତ୍ତମାନ ଆମେ ଇନ୍ସୁଲିନ୍ ନିର୍ଗତ ଏବଂ ଏହାକୁ ପ୍ରଭାବିତ କରୁଥିବା କାରକ ଉପରେ ଧ୍ୟାନ ଦେବା। ଅନେକଗୁଡ଼ିଏ କାରକ ଅଛି ଯାହା ଇନ୍ସୁଲିନ୍ ନିର୍ଗତକୁ ପ୍ରୋତ୍ସାହିତ କରିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରକ ହେଉଛି ରକ୍ତରେ ଗ୍ଲୁକୋଜ୍‌ର ସ୍ତର। ମନେ ରଖନ୍ତୁ, ଖାଦ୍ୟ ଖାଇବା ପରେ ଗ୍ଲୁକୋଜ୍‌ର ସ୍ତର ବୃଦ୍ଧି ପାଇଥାଏ। ଅନ୍ତଃନଳୀରେ ଖାଦ୍ୟ ରହିଲେ ଏହା ବିଭିନ୍ନ ଅନ୍ତଃ ହର୍ମୋନ୍ସକୁ ନିର୍ଗତ କରିଥାଏ। ଏହା ଇନ୍ସୁଲିନ୍ ନିର୍ଗତ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଖାଦ୍ୟରେ ତିନିଗୋଟି ମୁଖ୍ୟ ମାକ୍ରୋନ୍ୟୁଟ୍ରିଏଣ୍ଟସ୍ ଥାଏ: କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ସ ଏବଂ ଫ୍ୟାଟ୍ସ। ବିଭିନ୍ନ ଖାଦ୍ୟ ପ୍ରତି ଇନ୍ସୁଲିନ୍‌ର ପ୍ରତିକ୍ରିୟା ଭିନ୍ନ ଭିନ୍ନ ହୋଇଥାଏ। କାର୍ବୋହାଇଡ୍ରେଟ୍ ସମୃଦ୍ଧ ଖାଦ୍ୟ ରକ୍ତରେ ଗ୍ଲୁକୋଜ୍ ସ୍ତରକୁ ଶୀଘ୍ର ବଢ଼ାଇ ଦେଇଥାଏ। ଫଳସ୍ୱରୂପ, ବହୁ ପରିମାଣର ଇନ୍ସୁଲିନ୍ ନିର୍ଗତ ହୋଇଥାଏ। କାର୍ବୋହାଇଡ୍ରେଟ୍ ସମୃଦ୍ଧ ଖାଦ୍ୟର ଉଦାହରଣ ହେଉଛି ରୁଟି, ଚପାତି, ଆଳୁ ଏବଂ ଫଳ। ମିଠା, ଶସ୍ୟ ଏବଂ ଏପରିକି ପନିପରିବା ହେଉଛି ଅନ୍ୟ ଉଦାହରଣ। ଏଥିରେ ଚିନି, ଗୁଡ଼ ଏବଂ ମହୁ ମଧ୍ୟ ଅନ୍ତର୍ଭୁକ୍ତ। ପ୍ରୋଟିନ୍‌ଯୁକ୍ତ ଖାଦ୍ୟର ପ୍ରତିକ୍ରିୟାରେ ଇନ୍ସୁଲିନ୍‌ର କ୍ଷରଣ ସାମାନ୍ୟ କମ୍ ଅଟେ। ପ୍ରୋଟିନ୍ ସମୃଦ୍ଧ ଖାଦ୍ୟର ଉଦାହରଣ ହେଉଛି ଅଣ୍ଡା, ମାଂସ, ମାଛ। ଇନ୍ସୁଲିନ୍ କ୍ଷରଣକୁ ଉତ୍ସାହିତ କରିବାରେ ଫ୍ୟାଟ୍ କମ୍ ପ୍ରଭାବ ପକାଇଥାଏ। ଫ୍ୟାଟ୍ ସମୃଦ୍ଧ ଖାଦ୍ୟରେ ଘିଅ, ତେଲ ଇତ୍ୟାଦି ଅନ୍ତର୍ଭୁକ୍ତ। ଇନ୍ସୁଲିନ୍ ଦୁଇଟି ପର୍ଯ୍ୟାୟରେ ମୁକ୍ତ ହୋଇଥାଏ। ଏହା ବେସଲ୍ ରେଟ୍ କିମ୍ବା ପିକ୍ ରେଟ୍‌ରେ ହୋଇଥାଏ। କୌଣସି ଖାଦ୍ୟ ଗ୍ରହଣ କରିନଥିଲେ ମଧ୍ୟ ଅଳ୍ପ ପରିମାଣରେ ଇନ୍ସୁଲିନ୍ ନିର୍ଗତ ଜାରି ରହିଥାଏ। ଏହା ହେଉଛି ବେସଲ୍ ରେଟ୍। ଯେତେବେଳେ ଖାଦ୍ୟ ଗ୍ରହଣ କରାଯାଏ, ଇନ୍ସୁଲିନ୍ ଅଧିକ ପରିମାଣରେ ନିର୍ଗତ ହୁଏ। ଏହା ପିକ୍ ରେଟ୍ ଭାବରେ ଜଣାଶୁଣା। ଇନ୍ସୁଲିନ୍‌ର କ୍ଷରଣ ବିଷୟରେ ଜାଣିବା ପରେ ଆସନ୍ତୁ ଶରୀରରେ ଏହାର ଭୂମିକାଗୁଡ଼ିକୁ ବୁଝିବା। ଇନ୍ସୁଲିନ୍ କୋଷଗୁଡ଼ିକରେ ଗ୍ଲୁକୋଜ୍‌ର ଉପଯୋଗକୁ ପ୍ରୋତ୍ସାହିତ କରେ। ଏହା ଇନ୍ସୁଲିନ୍‌ର ସବୁଠାରୁ ଜଣାଶୁଣା ଭୂମିକା। କୋଷଗୁଡ଼ିକ ଖୋଲିବା ପାଇଁ ଇନ୍ସୁଲିନ୍ ଏକ ଚାବି ପରି କାର୍ଯ୍ୟ କରେ। ତା'ପରେ କୋଷଗୁଡ଼ିକ ରକ୍ତରୁ ଗ୍ଲୁକୋଜ୍ ନେଇଥାଏ। ଏହି ଗ୍ଲୁକୋଜ୍ କୋଷଗୁଡ଼ିକ ଦ୍ୱାରା ମୁଖ୍ୟତଃ ଶକ୍ତି ଉତ୍ପାଦନ ପାଇଁ ବ୍ୟବହୃତ ହୁଏ। ଯେତେବେଳେ ଆମେ ଖାଦ୍ୟ ଖାଇଥାଉ, ଆମେ ଏକ ଭୋକିଲା ଅବସ୍ଥାରେ ଥାଉ। ଶରୀର ଶକ୍ତି ଯୋଗାଇବା ପାଇଁ ଗ୍ଲୁକୋଜ୍‌କୁ ଇନ୍ଧନ ଭାବରେ ବ୍ୟବହାର କରିଥାଏ। ଆସନ୍ତୁ ଦେଖିବା, ଯଦି ଆମେ ଅତିରିକ୍ତ ଗ୍ଲୁକୋଜ୍ ଗ୍ରହଣ କରୁ ତେବେ କ'ଣ ଘଟେ। ଯକୃତରେ ଅତ୍ୟଧିକ ଗ୍ଲୁକୋଜ୍ ଗ୍ଲାଇକୋଜେନ୍‌ରେ ଏବଂ ଟ୍ରାଇଗ୍ଲାଇସେରାଇଡ୍ସରେ ରୂପାନ୍ତରିତ ହୁଏ। ଗ୍ଲାଇକୋଜେନ୍ ହେଉଛି ଗ୍ଲୁକୋଜ୍‌ର ଏକାଗ୍ର ରୂପ। ଏହା ଯକୃତ ଏବଂ ମାଂସପେଶୀରେ ଗଚ୍ଛିତ ହୁଏ। ଟ୍ରାଇଗ୍ଲାଇସେରାଇଡ୍ସ ହେଉଛି ଆମ ଶରୀରରେ ଗଚ୍ଛିତ ହୋଇ ରହିଥିବା ଫ୍ୟାଟ୍ସ। ଯେତେବେଳେ ଆମେ ଖାଦ୍ୟ ଖାଇନଥାଉ, ଏହି ଗଚ୍ଛିତ ଫ୍ୟାଟ୍ସ ପରେ ବ୍ୟବହାର କରାଯାଇପାରିବ। ଖାଦ୍ୟ ଗ୍ରହଣ ନ କରିବା ହେଉଛି ଖାଇନଥିବା ଅବସ୍ଥା। ଏହି ଅବସ୍ଥାରେ ଗ୍ଲୁକୋଜ୍‌ର ଏକ ନୂତନ ଯୋଗାଣ ଉପଲବ୍ଧ ନଥାଏ। ତେଣୁ ସେତେବେଳେ ଶରୀର ଶକ୍ତି ଯୋଗାଣ ପାଇଁ ଗ୍ଲାଇକୋଜେନ୍ ଏବଂ ଫ୍ୟାଟ୍‌କୁ ଇନ୍ଧନ ଭାବରେ ବ୍ୟବହାର କରେ। ଶରୀର ଗ୍ଲାଇକୋଜେନ୍‌କୁ ଗ୍ଲୁକୋଜ୍‌ରେ ବିଭାଜନ କରିଥାଏ। ଏହା ଆମ ମସ୍ତିଷ୍କ ପାଇଁ ଆବଶ୍ୟକ, ଯାହାକି ଗ୍ଲୁକୋଜ୍‌କୁ ଇନ୍ଧନ ଭାବରେ ଆବଶ୍ୟକ କରିଥାଏ। ଅନ୍ୟାନ୍ୟ ଅଣ-କାର୍ବୋହାଇଡ୍ରେଟ୍ ଉତ୍ସ ମଧ୍ୟ ଗ୍ଲୁକୋଜ୍‌ରେ ରୂପାନ୍ତରିତ ହୁଏ। ଉଦାହରଣ ସ୍ୱରୂପ,
ଆମିନୋ ଏସିଡ୍ସ, ଲାକ୍ଟେଟ୍, ଗ୍ଲାଇସେରଲ୍। ଏହି ପରିବର୍ତ୍ତନ ମୁଖ୍ୟତଃ ଯକୃତ ଏବଂ ବୃକକରେ ହୋଇଥାଏ। ଅବଶ୍ୟ ରୂପାନ୍ତରଣ ଇନ୍ସୁଲିନ୍ ଦ୍ୱାରା ପ୍ରତିବନ୍ଧିତ ହୋଇଥାଏ। ଇନ୍ସୁଲିନ୍‌ର ବିଭିନ୍ନ ଭୂମିକା ମଧ୍ୟରେ ଶକ୍ତି ପରିଚାଳନା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଖାଦ୍ୟ ଖାଇଥିବା ଅବସ୍ଥାରେ ଇନ୍ସୁଲିନ୍ ଶକ୍ତି ସଂରକ୍ଷଣକୁ ପ୍ରୋତ୍ସାହିତ କରେ। ଅତ୍ୟଧିକ ଗ୍ଲୁକୋଜ୍‌କୁ ଫ୍ୟାଟ୍‌ରେ ରୂପାନ୍ତରଣକୁ ପ୍ରୋତ୍ସାହିତ କରି ଏହା କରିଥାଏ। ଫ୍ୟାଟ୍‌ର ବିଭାଜନ ଏବଂ ରୂପାନ୍ତରଣକୁ ପ୍ରତିରୋଧ କରିଥାଏ। ଏହିପରି ଇନ୍ସୁଲିନ୍ ଶରୀରରେ ଫ୍ୟାଟ୍ ହ୍ରାସକୁ ରୋକିଥାଏ। ଏପରି ଭାବରେ ଜଣେ ବ୍ୟକ୍ତି ଶରୀରରେ ଗଚ୍ଛିତ ଫ୍ୟାଟ୍‌କୁ ବ୍ୟବହାର କିମ୍ବା ତରଳାଇବାରେ ସକ୍ଷମ ହେବ ନାହିଁ। ଖାଲି ପେଟ ଥିବା ଅବସ୍ଥାରେ ଇନ୍ସୁଲିନ୍‌ର ଅଭାବ ଫ୍ୟାଟ୍‌ର ବ୍ୟବହାରକୁ ପ୍ରୋତ୍ସାହିତ କରେ। ଗଚ୍ଛିତ ହୋଇଥିବା ଫ୍ୟାଟ୍ ଶକ୍ତି ପ୍ରଦାନ ପାଇଁ ବିଭାଜନ ହୋଇଥାନ୍ତି। ଅନ୍ୟ ଏକ ହର୍ମୋନ୍ ଅଛି ଯାହା ଇନ୍ସୁଲିନ୍‌କୁ ରକ୍ତ ଶର୍କରାର ସ୍ତର ବଜାୟ ରଖିବାକୁ ସାହାଯ୍ୟ କରେ। ଏହା ହେଉଛି ପ୍ୟାନକ୍ରିଆ ଦ୍ୱାରା ନିର୍ଗତ ହେଉଥିବା ଗ୍ଲୁକାଗନ୍ ହର୍ମୋନ୍। ଆସ ଦେଖିବା ଇନ୍ସୁଲିନ୍ କିପରି ଗ୍ଲୁକାଗନ୍ ସହ ରକ୍ତ ଗ୍ଲୁକୋଜ୍ ସ୍ତରକୁ ବଜାୟ ରଖିଥାଏ। ଯେତେବେଳେ ରକ୍ତ ଶର୍କରା ସ୍ତର ବଢ଼ିଯାଏ, ପ୍ୟାନକ୍ରିଆସ୍ ଇନ୍ସୁଲିନ୍ ମୁକ୍ତ କରେ। ଇନ୍ସୁଲିନ୍ ରକ୍ତରୁ ଗ୍ଲୁକୋଜ୍ ନେଇ କୋଷକୁ ଯୋଗାଇଥାଏ। ତାପରେ ଏହା ଯକୃତରେ ଗ୍ଲାଇକୋଜେନ୍ ଏବଂ ଟ୍ରାଇଗ୍ଲାଇସେରାଇଡ୍ସ ଗଠନକୁ ପ୍ରୋତ୍ସାହିତ କରେ। ତାପରେ ରକ୍ତ ଗ୍ଲୁକୋଜ୍ ସାଧାରଣ ସ୍ତରକୁ ଫେରିଯାଏ। ଯେତେବେଳେ ରକ୍ତ ଶର୍କରାର ସ୍ତର କମ୍ ଥାଏ, ପ୍ୟାନକ୍ରିଆସ୍ ଗ୍ଲୁକାଗନ୍ ମୁକ୍ତ କରିଥାଏ। ଗ୍ଲୁକାଗନ୍ ଯକୃତରେ ଥିବା ଗ୍ଲାଇକୋଜେନ୍‌କୁ ବିଭାଜନ କରି ଗ୍ଲୁକୋଜ୍‌ରେ ରୂପାନ୍ତରଣକୁ ପ୍ରୋତ୍ସାହିତ କରେ। ଏହା ରକ୍ତରେ ଗ୍ଲୁକୋଜ୍‌କୁ ଛାଡ଼ିଥାଏ। ଫଳସ୍ୱରୂପ ରକ୍ତ ଶର୍କରା ତାପରେ ସାଧାରଣ ସ୍ତରକୁ ଫେରିଯାଏ। ଏହିପରି ଭାବେ ଇନ୍ସୁଲିନ୍ ଏବଂ ଗ୍ଲୁକାଗନ୍ ପରସ୍ପରର ପରିପୂରକ। ଇନ୍ସୁଲିନ୍ ଏକ ଆନାବୋଲିକ୍ ହର୍ମୋନ୍ ଭାବରେ କାର୍ଯ୍ୟ କରେ, ଯାହାର ଅର୍ଥ ହେଉଛି ଏହା କୋଷ ଏବଂ ଟିସ୍ୟୁଗୁଡ଼ିକର ବୃଦ୍ଧିକୁ ପ୍ରୋତ୍ସାହିତ କରେ। ଏହା ହାଡ଼ର ବିକାଶ ଏବଂ ଗଠନ ପାଇଁ ମଧ୍ୟ ସାହାଯ୍ୟ କରେ। ଇନ୍ସୁଲିନ୍‌ର ଅନ୍ୟ ଏକ ଭୂମିକା ହେଉଛି ଶରୀରରେ ପୋଟାସିୟମ୍‌ର ସ୍ତରକୁ ପରିଚାଳନା କରିବା। ଇନ୍ସୁଲିନ୍ କୋଷରେ ପୋଟାସିୟମ୍‌ର ପ୍ରବେଶକୁ ପ୍ରୋତ୍ସାହିତ କରେ। ଶରୀର ପାଇଁ ପୋଟାସିୟମ୍ ଏକ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଅଟେ। ଏହା ମାଂସପେଶୀ ସଙ୍କୋଚନ, ହୃଦୟ କାର୍ଯ୍ୟକ୍ଷମ ଏବଂ ତରଳ ସନ୍ତୁଳନ ସହ ଜଡ଼ିତ। ସାଧାରଣ ସ୍ତରରେ ଉପସ୍ଥିତ ଥିବାବେଳେ ଇନ୍ସୁଲିନ୍‌ର ଏହି ଉପକାରୀ ଭୂମିକା ଦେଖାଯାଏ। ସୁସ୍ଥ ବ୍ୟକ୍ତିବିଶେଷ ମଧ୍ୟରେ ଖାଲି ପେଟରେ ଇନ୍ସୁଲିନ୍ 2 ରୁ 5 MIU/ml ମଧ୍ୟରେ ରହିବା ଉଚିତ। MIU/ml ର ଅର୍ଥ ମିଲିଲିଟର ପ୍ରତି ମିଲି ଆନ୍ତର୍ଜାତୀୟ ୟୁନିଟ୍। ରକ୍ତରେ ଉଚ୍ଚ ସ୍ତରର ଇନ୍ସୁଲିନ୍ ଅନେକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ଏହା ଅନ୍ୟ ଏକ ଟ୍ୟୁଟୋରିଆଲରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଇନ୍ସୁଲିନ୍‌ର ସ୍ତର ବଜାୟ ରଖିବାକୁ ହେଲେ ଏହି ଟ୍ୟୁଟୋରିଆଲରେ ଉଲ୍ଲେଖ କରାଯାଇଥିବା କାରଣଗୁଡ଼ିକୁ ମନେ ରଖନ୍ତୁ। ସାଧାରଣ ପରିସର ମଧ୍ୟରେ ସ୍ତରକୁ ବଜାୟ ରଖନ୍ତୁ। ଏହା ଆପଣଙ୍କୁ ଏକ ସୁସ୍ଥ ଶରୀର ଗଠନ କରିବାରେ ସାହାଯ୍ୟ କରିବ। ଏହିଠାରେ ଏହି ଟ୍ୟୁଟୋରିଆଲର ଶେଷ ହୋଇଛି। ଯୋଗଦାନ ପାଇଁ ଧନ୍ୟବାଦ।